रांडी छुआ तू मो भाई को मुंह तो तू मौके पे मालूम जाइबन घोलता ना कोगड़ी चप्पा अरे जो कोई क्या बाड़ी पसा रोई जा तू बस की घोटा है जो बोलती है की घोटा है जो सोला पाव करे पांच होना बुद्धि वाली प्रभु कोड़े उठे पिले ने नहीं नहीं घरे एड़े सुतरी माइक ना थाउ तो कोड़े होई बस राष्ट्र ला करछु जो कोई क्या कोला घोलता नहीं ये छुआ का गच्छ गच्छको हल्लै देबी गरी पड़िबो अनि तो फळेर देबी अरे ले जुकोड़ी क्या तो हल्ले के जाए के झूले के जाए वो कैसे जाए और बिना धक्का मारे तू जाबू अरे जुकोड़ी क्या अरे कोया वैसे भाई राइट लोकाली चट्टे भाई अरे जुकोड़ी क्या अरे बाड़ी पड़ा तो कलर से काई नथला तू मते बाहो तो काई का प्रेम पुरा देखलो केतोले मो कलर काली सरी गला मो को जानि पे जानी जानी तू जान के न जाने मते आज पिला दो पिला को गाली मो पैसा जियो तीन तीन छोरा माई के बुनु संदी देखला तू मो को टोटल सुनो जमानी नहीं भले भले को मते आज पिला दो पिला को गाली बायु आ कोन बायु बायु सब पिला होती अरे जबरी क्या बायु पसा बायु सब पिला होती बायु तू तो माइती ना मोर मु तो कहई मु को बले जगह करी तू कहई कोने बाई का मु तो तमा टेंशन कोना मु पूरा हिट अवस्था अछि तू को मुने कोन कोन मु जाने कोई के तू जना कर मो को जना कर मते तो पिला दबु को बले अरे जबरी क्या सब के टांके का मो तो पिला के आता बाले सइबु पिला कोन मो को बारे तो कोई क्या मु तो टांगा करछु मो तो पिला को पिला को गाली अरे नो बड़ी क्या छोड़ी ना चोपा बाबू का टेंशन सामने छोड़ी उधर लिया नो कर अरे नो तू बता दे भले भले पिया ना दबो बता दे खिया छरे कोई छोड़े जावा मु तो कहई तू माइबो तू मके रे बोल तू कोन जापान तो न बाई क्या रहो माई को मार के घर तमार को रेप करती आज देख है जो समय আমরা গতকালকে তিরিশ সাত এইটা কত বড় তোকে গদি রেলবে করুছি अरे साला तू किए रे जो कोई क्या तू किए मोर घर बसी को तू वीडियो करछु हे क्या नहीं लो सब ठीक ठीक समय आसी मते डिस्टर्ब करछु रो तोटा को नहीं को एगो सभा इतिरा लोगरे सुंदरी तरुणी आउ करे ताको गोटे गोटे ग्रेड करछन तोर हेगला समय समय अरे जो कोई क्या तोता को रे तो का समय कोन हला समय तो
ସାର୍ ତମ ଇଏ ମତେ ପଚାର ଇଏ ଯୋଉଭଳିଆ ହେଲାଣି ସକାଳୁ ଜାପାନିଟାରେ ମାରିଛି ସଲ ସଲ ହଉଛି ଏଇଠି ଅନେଇକି ଯୋଉ ତମର କଣ ପରୀକ୍ଷା, ତୋ ଢାଳ ଫଟେଇଲି କଣ? ଏବେ ଫଟଉଛୁ। ମଉଜା ଇଏ ତମ ଢାଳ କରି ଫୁଟେଇବା ପାଇଁ ଗଲେ ଇଏ ଆହୁରି ଯୋଉ ବାଦଲ ବାଦଲ ତା ଢାଳ ବି ଫୁଟେଇ ଦବ ତମେ ତାକୁ ସମସ୍ତେ ବାଦଲ ଢାଳ ମୋଟା ଆଉ ସାର୍ ପୁରା ତମ୍ବା ଇଏ ଯୋଉଟା ଅଛି ସମସ୍ତ ଢାଳ ଫୁଟେଇ ଦବ ହଁ? ଆଗ ତୋ ଢାଳ ଫଟଉଛୁ, ତାପରେ ତା ଢାଳ। ଆରେ ଚୋକଣିକା, ତୁ କି ଏବେ ମୋ ଘରେ ବସିକି ଏଠି ନାଟକ କରୁଛୁ? ଆରେ ସିଏ ତମ ଭର୍ତ୍ତା, ମୁଁ ତାକୁ ରେପ କରିବି ତା ଢାଳ ଫଟାଏ। ତୋର କାଇଁ ଫାଟୁଛି? ତୋର କାଇଁ ପିଟୁଛି? ରହ ତୋତେ ଆଗ ରେପ କରି ତାକୁ ନେବି। କରୁଛୁ ମାଇସେଲ କଣ? ଟୁଙ୍ଗୁରୁ ବଳ ଟୁଙ୍ଗୁରୁ ବଳ ଭାଇ ବାଙ୍ଗୁରୁ ବଳ ପାଟିରୁ ଇଏ କଣ ତମେ ଟୁଙ୍ଗୁରୁ। ଟୁଙ୍ଗୁରୁ ବଳ ନୁହଁ ଟୁଙ୍ଗୁରୁ ବଳ ଭାଇ ଗାଣ୍ଡିକୁ ବାଙ୍ଗୁରୁ ଗାଣ୍ଡିକୁ ତୁ ଟୁଙ୍ଗୁରୁ ନା ବାଙ୍ଗୁରୁ ବଳ ବାଙ୍ଗୁରୁ ମାଇସେଲ କଲମ୍ବିଆ କଲମ୍ବିଆ Yes. ଇ ମା, ତମେ ତାହେଲେ କଲମ୍ବିଆରେ ରହୁଛ? ମୁଁ କଲମ୍ବିଆରେ ଫର୍ଟିଲାଇଜର ବିହନ ଉପରେ ମୁଁ ରିସର୍ଚ୍ଚ କରୁଛି ଦେଖିଲି ଓଡ଼ିଶାରେ ବିହନର ଅଭାବ ବେଶୀ ସେଇଥିପାଇଁ ମୁଁ ଓଡ଼ିଶା ଆସିଛି ଫସଲ ସମସ୍ୟାର ସମାଧାନ କରିବା ପାଇଁ କଲମ୍ବିଆ ରହିଛ? ହେଲେ ମ୍ୟାଡାମ ତମର ଏଇ ହିଷ୍ଟ୍ରିର କାରଣ କଣ ମୁଁ ଟିକେ ଜାଣିପାରେ କି? ପଚାର ସକାଳୁ ଆମେ ମାନେ ଚଢୁଛ ଏମିତି ଚଢୁଥିଲି? ଛେନା ଗୁଡା ପାଚାର କଦଳୀ ଖାଇବ? ପଚାରିଲା କଣ କାହିଁକି ଚଢୁଛି? ଆରେ କାହିଁକି ଚଢୁଛୁ କଣ? ପୁରୁଷ ଗୋଟେ ସ୍ତ୍ରୀ କେମିତି ବୁଝିବୁ? 5 ବର୍ଷ ହେଇଗଲାଣି ଏ ଜଗୁଆଳିକାକୁ ମୁଁ ବାହା ହେଲିଣି। ଆଜି ପର୍ଯ୍ୟନ୍ତ ମୋ କୋଳ ଶୂନ୍ୟ। ଶୁଣ ଗୋଟେ ବି ନାହିଁ। ଶୁଣ ଏଟାକୁ ବାଡ଼େଇବି ନା କଣ ପୂଜା କରିବ କହିଲ? ନା ଧାର ଆଣରେ ପୁରା ଗିଥା କରିବି। ମୁଣ୍ଡ ବିନା କରୁଛି ଜଗୁଆଳିକା। ମଉସା ତମେ ଝାଳ ଫଟେଇ ଦବ କଣ କହିବା କଥା ତାକୁ କୁହ ଶୁଣ କହୁଛି ମୋର ପିଲା ହଉନି। ଦେଖିଲାକୁ ତାରି ଭିତରେ ମୁଁ କିଛି ବି ସାର୍ ମୁଁ କଣ କରିବି ଆଉ ମୋର ତ ଘଷୁନି ତମର ଘଷୁନି ତା ମାନେ ଆଙ୍କର ଘଷୁନି ମାନେ ପିଲା ହଉନି ମ୍ୟାଡାମ ତମର ପିଲା ଦରକାର ହଁ ସେଇଥିପାଇଁ ତ ଏମିତି ପରୀକ୍ଷା ବାଡ଼ଉଛି ପିଲା ଦେ ମୋ କଥା ସାର୍ କହିଲ ତାହେଲେ ମୋ କଥା ଟିକେ ଶୁଣ ମୁଁ କଲମ୍ବିଆ ରହିକି ସବୁ ଫର୍ଟିଲାଇଜର ବିହନ ଉପରେ ମୁଁ ରିସର୍ଚ୍ଚ କରିଛି ତମକୁ ମୁଁ ପିଲା ହବାର ସୁଯୋଗ କରିଦେଲି ତମେ ବହୁତ ଶୀଘ୍ର ପିଲା ଜନ୍ମ କରିବ ମାନେ ତମେ ମୋ ମନ କଥା ବୁଝିବ ମତେ ପିଲା ହବାର ସୁବିଧା ବି ଦେବ ରାଣ୍ଡିର ମୋ ମାଇକିନା ସିଏ ତା ଖଡା ଯଦି ଫାଙ୍କା ପଡୁଛି ଏ ଧାନ ହଳ କିଏ ହୁଏ ମୋ ଗୋଟେ ତୁ କଣ ରାଣ୍ଡି ଚୁପ କହିଲେ ମଉସା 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 ତମେ ଏମିତି ହାତ ତୁ କାହିଁ କରୁ ଯେମିତି ତ ପରୀକ୍ଷା ତୁ ତ ପାରୁନ ସିଏ ତ ପଚାର ତୁ ମାଇକି ମଉସା ମଉସା ଶୁଣ ଶୁଣ ମୁଁ ତମ ସ୍ତ୍ରୀ ପିଲା ହବାର ସୌଭାଗ୍ୟ ଦେବି ହଁ ତାହେଲେ ଶୁଣ ଗୋଟେ କାମ କରିବ ପୁରା ନାକ ସିଧା ଯିବ ଯୋଉଠି ଦେଖିବ ଗୋଟେ ପଡିଆ ଥବ କୁଆଡେ ଯିବି ନା ନାକ ସିଧା କଣ ସିଧା ଯିବ ହଁ ସିଏ ତ କହିଲେ ସିଧା ଯିବ ମୁଁ ତମେ କହୁଛି ତମେ ମୋ କଥା ଶୁଣ ତମେ ଏମିତି ଯାଅ ସେମିତି ଯାଅ ମୁଁ କଣ କହୁଛି ମୋ କଥା ଟିକେ ମୁଁ ଶୁଣ ଇଆଡେ ଯିବି ଯାଉ ସିଆଡେ। କଣ ଆଗେ କଥା ଲଗେଇ ସିଆଡେ ସିଆଡେ ଗଲା ବେଳେ ଗୋଟା ଦେଖିବ ପଡିଆ ଥବ ପଡିଆ ହଁ ଆଚ୍ଛା ସେଇ ପଡିଆରେ ଗୋଟେ ନାଲିଆ ଷଣ୍ଢ କରିଥବ ନାଲିଆ ହଁ ହଁ ସେ ନାଲିଆ ଷଣ୍ଢ ପାଖକୁ ଯିବ ହଁ। ତାକୁ ଟିକେ ଟିକେ ଆଉଯିବ କୋଉଠି ତା ନାନ୍ଦୁକୁ ଯାଉଥିବ ତା ନାନ୍ଦୁକୁ କୋଉଠି ସାଇଡ୍ କର ଏମିତି କରିଦେବ ଆଉ ତା ତଳ ଆଡୁ ଯୋଉ ଓଳିଥିବ ତାକୁ ଟିକେ ଧୀରେ ଧୀରେ ଆଉଯିବ ଏମିତି ନା ଏମିତି ନାଇଁ ତା ଦେହରୁ ଯୋଉ ତଳ ପଦାର୍ଥ ବାହାରିବ ତା କାମ କରି ସରେଇ ନେଇଯିବ ସେଇଥିରେ କହନ୍ତି ପୁରେଇକି ଆଣି ଆସିବ ସୋମବାର ଦିନ ସୋମନାଥ ନାଁରେ ଆଚ୍ଛା ପୂଜା କରେ ମୁଣ୍ଡିଆ ମାରିଲେ ମୁଣ୍ଡ କି ସେବନ କରିବ ହଁ ତାହେଲେ ତମେ କହନ୍ତି ବାପ ହବ ସିଏ ମା ହେବେ ହଉ କଲମ୍ବିଆ ସାର୍ ହଁ। ନା କୋଉ ସାର୍ ହଁ କଲମ୍ବିଆ ମୁଁ ଯାଉଛି ତୁ ଯାଉଛୁ ନାଟକ ସଇଲା ପରେ ଯିବ ଏଇଠି କଲମ୍ବିଆ
ତାର ମୋ ମୁଣ୍ଡ ଖରାପ କରିଦେଲା ଏ କହିଲି ଥରେ ତା ନାଜୁକୁ ଯଦି ସାଇଡ୍ ଗଲ ତା ତଳରେ ଯୋଉ ଓଳିଥିବ ତା ତଳରେ ଯୋଉ ଓଳିଥିବ ହଁ ସେକୁ ଟିକେ ଟିକେ ଆଉଥିବ କହୁଛୁ ତା ତଳୁ ଏମିତି କହିବି ନା ସାଇଡ୍ ମାନେ ତଳୁ ଖାଲି ଏମିତି ଆଉଥିବ ହଁ ଯାହା ସବୁ ବାହାରିବ ଆଉ ସେ ସଥର ଆଉ ସନ୍ଥର କଣ ଘର ହବ ସଥର ଲାଗେ କଲକଲ ଲାଗେ କୋଉଠି ସନ୍ଦେହ ପୁଣ୍ୟ କିନ୍ତୁ ତମର ନୁହଁ ହଉ ମୋର ତ ଗଲୁ ଗୋଟେ ସେଇଟା ଗଲୁ ମାରିବାକୁ ଯାଉଛି ଆରେ ଯାଉ କେମିତି ଆଣି କେମିତି ଆଣିବ ହଁ ମୋ ମୁଣ୍ଡ ନା ମୋ ମୁଣ୍ଡ ତମକୁ କହିଲି ଛଡେଇରେ ପୁରେଇକି ଆଣିବ ତ କେମିତି ଆଣିବ ଯାଅ ସରାଇ ଯଦି ପାଇବେନି ଖୋଲ ଛଡେଇ କୋଉଠି ପାଇବ ସରାଇ କଣ ଆଉ ନଡିଆ କିଏ ଛଡଉଛି ଆଉ ଦବା ଫବା ଖବ ଆଣିବି ତମ ଛାତ ଉପରେ ଯଦି ପ୍ରଥମ କହନ୍ତି ଗୋଟେଇକି ଆଣିବ ବର୍ଷା ହେଇತಾರೆ ପାଣି ଯୋଉ ତ ଗୋଟେ ତମେ ଯାଅ ଯାଉ ତମ ସିନା କହୁଛି ମା ହବ ତମେ ସିନା ଆଣିକି ଆଇଲେ କଣ ଯାଅ ତମେ ଯାଉ ଏତେ ଗୁଡା କଣ ବାହାରିବ ମନ ଦୁଃଖ କାଇଁ କରୁଛ ଯାହା ପଚାରିଲେ ମୁହଁ ମରୁଛ ମନ ଦୁଃଖ କାଇଁ କରୁଛ ଯାହା ପଚାରିଲେ ମୁହଁ ମରୁଛ କଣ ହେଇଛି ଟିକେ ଖୋଲି ଦଉନା ମତେ ପଠେଇବୁ ଯା ଛଣ୍ଡ ନାହିଁ ତୁ ଉଠେଇ ଭାବୁଛୁ ନା କଣ ଏଇଠି କଣ ହଉଥିଲା ବାପା ଗାଣ୍ଡି ପୁଅ ମତେ କଣ କହୁଛ ନା କଣ ମୋ ନା ହଁ ମୋ ନା ହଉଛି ଟୁଙ୍ଗୁରୁ ବଳ କରିବି ଖେଳ ପୁରା ଶହେରେ ଏବେ ରହ ମୁଁ କରୁଛି ଖେଳ କେବେ ଦେଖିବୁ ହେଇରେ ଗାଣ୍ଡି ମତେ ପଠେଇଲ ସନ ପାଖକୁ ମୋ ସ୍ତ୍ରୀ ଉପରେ ଚଲିଲା ଖଟ ଧକ ଧକ ତ ଗୋଟିନି ତୁ ଏବେ କଣ ପାଇଁ ପଠେଇଥିଲି ଷଣ୍ଢ ଆଣିବି ତୁ ଏବେ ଷଣ୍ଢ ନାଳାବେ ମୋର ଭାଗ୍ୟ ଆଉ
କିଛି ନାହିଁ ବା ତମକୁ ମତେ ମାରିବ ନା ତମେ ମତେ ମାରିବ ମୁଁ ଜାଣିଛି ତମେ ମୋ ସ୍ୱାମୀ ମତେ ତୁ ଏତେ ଭଲ ପାଉ ମତେ ଜମା ମାରିବ ନା ମୋ ସାବଧାନ ଅଟୋରେ ଆସୁଛି ଟୁଙ୍ଗୁରୁ ବଳ ନିଜ ମାଇପକୁ ନିଜେ ସମ୍ଭାଳ। तुमने पत्र लिखी नहीं